ବଟମହ ସେ ପିଠ ବନ୍ଦ ଚପଲ ରଖ ଚପଲ ମୁଁ କୋ ରଖିଲି ଚପଲ ମୁଁ କୋ ରଖିଲି ଚପଲ କୋଉ କାର ଆଉଛି ଚପଲ ଉପର ସେ ପୁଅ ସେପଟେ କୁଆଡ଼େ ଯିବା ସେପଟେ କୁଆଡ଼େ ଯିବା ଚାଲୁନୁ କୁଆଡ଼େ ଯାଇ ଚାଲ ସେଠି ହଁ ସେ କୂଅ ବା ପାଣି ତାପରେ ଘୋରା ହେଇଛି ସେ ଉଠିଗଲେ ବାହାରିବ ପାଣି ଦେଖିବେ ଘୋରା ହେଇ ଥାଉ ଦେଖେନା ଏ ଟ୍ରେନ୍ ହେଲା କୋଉଠି ଏପଟୁ ଏପଟୁ ବା ଟ୍ରେନ୍ ହେଲେ ଏପଟେ ଦେଖାଯିବ ଟ୍ରେନ୍ ଦେଖି ଦେଖ ଏ ଗଭୀର ଅଛି ମୁଁ ମାପିଛି କେତେ ଗଭୀର ଅଛି ବହୁତ ଗଭୀର ହବ ଆଗକୁ ଚାଲ ଦିଏ ବଟ ଗଛ ବଟ ବାବା ଗଛ ହଁ ଏଠୁ ଠାକୁରରୁ ବାହାରିବନି ଗାଧୁଆ ପାଣି ସବୁ ବିଲକୁ ଯିବ ଦେଖାଯିବ ଜୁମ୍ କଲେ ଦେଖାଯିବ ଟିକେ ଦେଖାଯାଉଛି ଆମେ ଟ୍ରେନ୍ ଲାଇନ୍ ପାଖେ ହେଲା ବେଳକୁ ଅନେଇଲୁ ନା ଟ୍ରେନ୍ ଲାଇନ୍ ପାଖେ ହେଲା ବେଳକୁ ଟ୍ରେନ୍ ଆସିବ ଭଲ ହବ ନାଇଁ ତାହେଲେ ଆଗେ ଗୋଟେ ରାଉଣ୍ଡ ବୁଲିକି ଆସିବା ଆଉ ଟ୍ରେନ୍ ହେଲା ନା କ'ଣ ଆଉ ଆଗକୁ ଚାଲେ ଆଗକୁ ଚାଲେ ସେ କଳା ପାଖେ ବୁଲିକି ଏପଟେ ବୁଲିକି ଆସିବା ଏପଟେ ଆସୁନୁ ସେଇଟା ଯାଉଛୁ ଏ ଆଗକୁ ଚାଲେ ଆଗ ଆଗରେ ବୁଲି ଆମର ଚୁଲି ହେଇନି ଚୁଲିରେ ରୋଷେଇ ହଉଥିଲା ସେଠୁ ଚୁଲି ଆସିବା କେତେ ଦେଖିଲୁ କେତେ ଉଇ ହୁଙ୍କା ହେଇ ଦେଖିଲୁଣି ଦେଖିଲୁ କେତେ ହୁଙ୍କା ହେଇଛି ସେପଟେ ତାହେଲେ ବୁଲିକି ଆସିବ ଚାଲ ଆଗକୁ ଚାଲ ଆଗକୁ ଚାଲ ଏପଟେ ସେପଟେ ସେପଟେ ଖରାପ ପଡ଼ିବ କାରଣ ଏପଟେ ଏପଟେ ବୁଲିବ ଏପଟେ ହଁ ଚାଲ ଚାଲ ନାଇଁ ଏଇଠି ଯିବା ତ ସେପଟେ ପୁଅ ମୁଣ୍ଡିଆ ମାରି ଆସୁନୁ ନଡ଼ିଆ ନେଇକି ମୁଣ୍ଡିଆ ମାରିବା ନଡ଼ିଆ ବସି ଯା ନଡ଼ିଆ ନେଇକି ଆସିବୁ ମୁଣ୍ଡିଆ ମାରିବୁ ଯା ମୁଣ୍ଡିଆ ମାରି ନଡ଼ିଆ ନେଇ ଆସିବୁ ଯା ଏଠି ଖାଇବା ବସିକି ଯା ଦରିଆ ପୁରେଇ ଦେ ଏ ଦରି ସେପଟେ ଅଛି ପଛରେ ହଁ ସେ ଦରିଆ ଖାଲି ନଡ଼ିଆ ପୁରେଇ ଦେ ପାଣି ବୋତଲ ଆଉ ଛୁରୀ ନେଇକି ଯାଇଛି ପାଣି ବୋତଲ ଆଉ ଛୁରୀ ଦେହ ପାଣି ବୋତଲ ସେଇଠି ସେଇଠି ହଁ ସେଇଠି ସେଠି ନୁହଁ ସେଠି ନୁହଁ ଆଉ ଭିତରକୁ ପୁରା ଠାକୁର ଭିତରୁ ରଖିଦେ ଠାକୁର ଭିତରକୁ ହଁ ସେଇଠି ମୁଣ୍ଡିଆ ମାର ଦେଖ ମୁଣ୍ଡିଆ ମାର ହଁ ଗେଟ୍ଟା ଦେଇଦେ ଯିବା କିନ୍ତୁ ଟ୍ରେନ୍ ଲାଇନ୍ ପାଖରେ ରହିବା ଟ୍ରେନ୍ ଆସିଲେ ଯିବା ହେଲା
ଏଇନା ଆଉ ଥରେ ଆସିବନି। କୋଉଟା ଟ୍ରେନ୍ରେ ଟ୍ରେନ୍କୁ ଏତେ ବଡ଼ ଦେଖାଯିବ? ର ଟିକେ ର ଜୁମ୍ କରିଦିଅ, ର ଦେଖାଯିବ, ପୁରା ଦେଖାଯିବ, ବଡ଼ ଦେଖାଯିବ, ର ର ବଡ଼ ଦେଖାଯିବ। ଆଉ ଥରେ ଟ୍ରେନ୍ ଲାଇନ୍ ପାଖରେ ଉଠେଇବା ହେଲା, ଟ୍ରେନ୍ ଆସିଲା ବେଳକୁ। କଣ ଏଇ ଆଇପିଏଲ କହୁଛି କଣ ଦେଖିବା? ଏଇ ଆଇପିଏଲ ଦଉଛି, ନିଲାମ ହଉଛି, କଣ ବୁଝିଲ ନା? ତୁ ଏଠି କ୍ରିକେଟ ଖେଳିଲେ ବି ହବ? କ୍ରିକେଟ ଗଳି ପଡିବ, ନାଳ ଭିତରେ ବଲ୍ ପଡିବ, ବୁଝିଲୁ? ନାଳ ତ ଭଲ ପଡିବ, ମାଛ ନା କୋଉଠୁ ମାଛ କୋଉଠୁ ଏଠି ଆଗକୁ କୁଆଡ଼େ ଯିବା? ପୁଅ ଆଗକୁ କୁଆଡ଼େ ଯିବା? ଆଗକୁ ରାସ୍ତା ନାହିଁ, ସେଇଠୁ ଆସ। କଣ ହେଲା ଏ ରାସ୍ତା? ଶୁଣୁ, ସେଇଠି ଆସ। ସେ ରାସ୍ତା କୁଆଡ଼େ ଯାଇଛି କହିଲୁ? ଏଇଠି ପରମସ ଆଡ଼େ, ପରମସରୁ ମନ୍ଦିର ନାହିଁ ସେଆଡ଼େ ଯାଇଛି। କିଏ ଠାକୁରଙ୍କ କଣ ପଡିଛି? ନଡ଼ିଆ, ହଁ ବୋଧେ ନଡ଼ିଆ ଭଳିଆ କଣ ଅଛି। କୋଉଠି ମାଛ? ମାଛ ଅଛନ୍ତି ଯେ ଜଣାପଡ଼ୁନି। ଏପଟୁ ଆଉ ଚପଲ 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 ଦ୍ୱାରା ପିନ୍ଧ। ଶୁଣୁ, ଆଜି ତୋର ମାନେ ଶୁଣୁ, ତୋର ବଢିଆ ଫଟୋ ଆଉଛି, ପୁରା କ୍ଲିୟର ଫଟୋ। ଶୁଣୁ, ଆମେ ଏଥିରେ ଛୋଟ ହେଇଥିଲୁ ହେନା, ଆଉଥିଲୁ ଏଠି ଗାଧେଇବାକୁ, ସେପଟ ଟିକେ ବଢିଆ ଫଟୋ ତୋର ଆସିବ। କ'ଣ ଆସିବ? ଚପଲ ଗଳି ପଡ଼ିବ, ପୁଣି ଆଣିବାକୁ ଯିବୁ ତଳକୁ, ବୁଝିଲୁ? ଚପଲ ଗଳି ପଡ଼ିଲେ ଶୁଣୁ, ଏଇଠି ତୁଠ ଥିଲା ମାଡ଼ ନା, ଏଇଠି ତୁଠ ଥିଲା, ହେଲେ ଅସନା ହାତ ପକଉଛୁ ଅନା ଅନା, ଏଇ ତୁଠ ଥିଲା, ଆମେ ଆସି ଗାଧୋଉଥିଲୁ, ପିଣ୍ଟୁ ଭାଇ ମୁଁ ଆମେ ସବୁ ଗାଧୋଉଥିଲୁ ଏଠି। କୋଉଟା? ପୋହଳା ମାଛ, ପିମ୍ପୁଡ଼ି ଗୁଡା ପୁଅ ଏଠି କୋଉଠି କହିଲୁ? କୋଉଠି କହିଲୁ? ଏ ଟିକିଟି ଯୋଉ ଚାଲୁଛନ୍ତି ମାଛ ଗୁରା, ସେ କଣ? ସେ ଦେଖାଉଛି ଗୋଲା, ଦେଖାଉ ସେଠି ଯୋଉ, ହଁ ନାଇଁ ସିଏ ମାଟି ଭଳିଆ। ଯିବା, ହୁଁ
ଆଗକୁ କୁଆଡ଼େ କଣ ଦେଖିବୁ ନାଇଁ କି କଣ ତାପରେ ଯିବା ହେରି ଆସ୍ତେ ଯା ଯା ଖୋଲି ରଖିଦେ ମୁଣ୍ଡିଆ ମଧ୍ୟ ଯିବା ଯା ଏତୁ ଚାଲ ନଡ଼ିଆରେ ମିଠା ଅଛି ଟେଷ୍ଟ ଲାଗୁଛି ତ ଭଲ ଠାକୁରଙ୍କ ପ୍ରସାଦ ନା ସେଥିପାଇଁ ନଡ଼ିଆ ମିଠା ଲାଗୁଛି ବୁଝିଲୁ ଠାକୁରଙ୍କ ପ୍ରସାଦ ରହିଲେ ନଡ଼ିଆ ମିଠା ଲାଗେ ପୁରା ପୁଅ ସେପଟେ କଳ ଅଛି ଟ୍ୟୁବୱେଲ ଅଛି ପାଣି ପିଇବା ପାଣି ନେଇ ଟ୍ୟୁବୱେଲ ନେଇ ଆସିବ କି ଦେଖିଲୁ ସେପଟେ ଆଉ ନଡ଼ିଆ ତା ଭିତରେ ଦେଖିଲୁ ଲାଗିଛି ନା ଛଡ଼ାଇବାକୁ ପଡିବ ଦେଖିଲୁ ନଡ଼ିଆ ଦେଖୁଛୁ ଆର ନଡ଼ିଆଟା ଭାତ ଦେଖେ ଦେଖୁନୁ ଆଉ ନଡ଼ିଆ ଦେଲୁ ମୋତେ ଖଣ୍ଡେ ସେ ତ ଲାଗିଛି ଦେଖେ ସେ ଦେଖୁନୁ ଅଛି କି ନାହିଁ ତା ଦେଖେ ଖୋଲିକି ଦେଖେ ଭଲ ଲାଗୁଛି ମିଠା ଅଛି ନାଇଁ ଆମେ ବର୍ଷେ ଦେଢ଼ ବର୍ଷ ତଳେ ଆଇଥିଲେ ଏଠି ନାଇଁ ନା କେବେ ଆଇଥିଲେ ସେପଟେ ଆଉ ଆଡ଼େ ଗାଡ଼ି ଅଛନ୍ତି ଆଗରେ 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 ସେଠି ନୁହଁ ଏଠି ଗାଡ଼ି ଅଛନ୍ତି ସେଠି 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 ତାହେଲେ ଲେଖିବା ଏଠି ବା ଗାଡ଼ି ଅଛନ୍ତି ହଁ ଏଠି ମୁଣ୍ଡିଆ ମାର ମୁଣ୍ଡିଆ ମାର ସେଠି ଏପଟ ସବୁ ବୁଲିକି ଯିବା କଣ ଶୁଣିବି ହଉନି ଛୁରୀଟା ନେଇକି ଆସେ ହେଲା ହଁ ପାଣି ଗ୍ଲାସ୍ ଅଛି ନାଇଁ ବୋତଲ ପାଣି ବୋତଲ ଅଛି ଜ୍ୟାକେଟ୍ ଖୋଲିଦେଉନୁ ଗରମ ଲାଗୁ ତତେ ଡିକିରେ ଡିକିରେ ଶୁଣୁ ପୂଜା ଜିନିଷ ଅଛି ବାହାର କରି ସାରିକି ଗାଡ଼ି ଗାଡ଼ି ଉପରେ ରଖିଦେ ନା ଗାଡ଼ି ଉପରେ ଜ୍ୟାକେଟ୍ ରଖିଦେ ଗାଡ଼ି ମାନେ କ'ଣ କହିଲୁ ଗାଡ଼ି ଚାବି ନାହିଁ ଯେଉଁଠି ଗାଡ଼ି ପୁରା ହାଣ୍ଡେଲ ଉପରେ ହାଣ୍ଡେଲ ସାଡ଼ୁକୁ ରାସ୍ତା ନାହିଁ ସାଡ଼ୁ ରାସ୍ତା ଗୋଟେ ପରବର୍ଷ ରାସ୍ତା ଅଛି ସାଡ଼ୁକୁ ଦେଖୁ ରାସ୍ତା ଆଗକୁ ଅଛି ଶୁଣୁ ଏଠି ଦୀପ ଲଗେଇବା ନଡ଼ିଆ ବାଡ଼େଇବା ବୁଝିଲୁ ନଡ଼ିଆ ବାଡ଼େଇକି ଦୀପ ଲଗେଇକି ତାପରେ ଏଠି ବସିବା ତୁ ଆଗରୁ କେତେ କେବେ ଆଇଥିଲୁ ଏଠି ଗୋଟେ ବର୍ଷ ତଳେ ଆଇଥିଲୁ ପୁରା ବଟମହ ବାବା
ଆସ୍ତେ ସୁଟିଂ କର, ତତ୍ତର ହେଇ ବୁଲା ଆସ୍ତେ ଆସ୍ତେ ସୁଟିଂ କର। ତୁ ଏମିତି।